ନମସ୍କାର ସାଙ୍ଗମାନେ, ଓಂ ନମ ଶିବାୟ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ, ଆମ କାଟଣାରେ। ଆମର ଏଇଠି ପ୍ରତ୍ୟକ୍ଷ ଦେବତା ବାବା କପିଳେଶ୍ୱର ବିରାଜମାନ କରିଛନ୍ତି। ଆସନ୍ତୁ ଯିବା ଟିକେ ମନ୍ଦିର ପାଖକୁ। ଏମିତି ବି ମୁଁ ଟିକେ ଗାଧେଇନି ବୋଲି ମନ୍ଦିର ଭିତରକୁ ଯାଇପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ପଚାରିକି ବୁଝିବା। ଆମର ଏଠି ଯୋଉ ବଡ଼ ପଣ୍ଡା ଅଛନ୍ତି, ତାଙ୍କୁ ବି ପଚାରିକି କିଛି ଆମେ ବୁଝିବା ବାବାଙ୍କ ବିଷୟରେ। ତାହେଲେ ଆସନ୍ତୁ। ନନା, ପ୍ରଣାମ। ଜୟ ଜଗନ୍ନାଥ। ଜୟ ଓಂ ଜଗନ୍ନାଥ। ନମ ଓಂ ନମ ଶିବାୟ। ଓಂ ନମ ଓಂ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତଂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତେ ନିମଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ ଶିବାପତି ପାର୍ବତୀ ପତି, ତ୍ରାହିମାଂ ଭବ ସାଗର। ଓಂ ନମ ଶିବାୟ। ଓಂ ନମ ଶିବାୟ। ଓಂ ନମ ଶିବାୟ। ଆଚ୍ଛା ନନା, ଏଠି ଆମର ଆମେ ବି ଶୁଣିଛୁ, ଛୋଟବେଳେ ବି ଦେଖି ଆସୁଛୁ, ଆମର ଏଇଠି ବାବା କପିଳେଶ୍ୱର ପ୍ରତ୍ୟକ୍ଷ ଦେବତା। ଆଜି ବାବାଙ୍କ ବିଷୟରେ କିଛି ଆମକୁ କୁହନ୍ତୁ ଆଉ ଦର୍ଶକ ମାନଙ୍କୁ ବି କିଛି କୁହନ୍ତୁ। ଆମର କାଟଣା ପଞ୍ଚାୟତର ପ୍ରତ୍ୟକ୍ଷ ଦେବତା ବାବା କପିଳେଶ୍ୱର କନିକା ରଜାଙ୍କ ସ୍ଥାପିତ ଏବଂ ଆମେ ଏଠି ଶିବରାତ୍ରି ହେଉଛି ବଡ଼ ଓଷା ଏଠି ବାବା କପିଳେଶ୍ୱରଙ୍କର। କପିଳେଶ୍ୱରଙ୍କର ବଡ଼ ମହିମା ହେଉଛି ଯେ ଦେବଦେବ ମହାଦେବ ଆମ ଯେତେବେଳେ ଏଠି ସାପ କାମୁଡ଼ା ହୁଏ, ସମସ୍ତେ ଏଇ ପାଦୁକା ପାଇ ଭଲ ହୁଅନ୍ତି ଏବଂ ଯାହାର ଯୋଉ ରୋଗ ହବ, ଏମାନେ ଏଠି ଧାରଣା ପଡ଼ିକି ଶିବଙ୍କର ଯୋଉ ପାଦୁକ ଅଛି, ପାଦୁକା ପାଆନ୍ତି ଏବଂ ଦେହରେ ବୁଳିଲେ ସେ ଭଲ ହେଇଯାନ୍ତି। ଏବଂ ଏଇ ଯୋଉ ପଞ୍ଚାୟତର ବା ଆମ ରାଜକନିକା ବ୍ଲକର ଯେତେକ ଅଭିଷେକ, ରୁଦ୍ରାଭିଷେକ ଏବଂ ଶିବଙ୍କ ବରଣ ବା କପିଳେଶ୍ୱରଙ୍କ ମେଳା ଏଠି ବି ହୁଏ, ବଡ଼ ଭୋଗ ହୁଏ। ଯିଏ ବା ଅଧିକ କରିବ, କ୍ଷୀରି ଖେଚୁଡ଼ି ଭୋଗ ଦେବ। ଭୋଗରେ ଶେଷରେ ଆରତି ଘୃତରେ କରି ପଞ୍ଚବତୀ। ଏ ଭାବେ ମୋ ଭୋଗ କରିବ, ସକଳ ରୋଗ ନାଶ ଯିବ। ଏବଂ ଏ କଲେ ଆମର ରୋଗ ନାଶ ହୁଏ ଏବଂ ଦେବଦେବଙ୍କର ମହିମା ଅତି ଉତ୍କୃଷ୍ଟ ମାନରେ ସମସ୍ତଙ୍କର ମାନସିକ ପୂରଣ କରନ୍ତି। ଏବଂ ଏଠି ଶିବ ବିବାହ କରାଯାଏ। ଶିବ ବିବାହ ଦିନ ଏଠି ଠାକୁରେ ଯାଆନ୍ତି ବିବାହ କରିବା ପାଇଁ ଚାରିପୋଖରିଆ ମନ୍ଦିରକୁ। ବହୁ ଲୋକ ସମାଗମ ହୁଅନ୍ତି। ଏ ବର୍ଷରେ ବି କନିକା ରଜାରାଣୀ ଆସିଥିଲେ। ଆମମାନଙ୍କୁ ସବୁ ନିମନ୍ତ୍ରଣ କରିକି ସେବକମାନେ ସମସ୍ତେ ଯାଇଥିଲେ। ସେବକମାନଙ୍କର ଏଠି ସମସ୍ତଙ୍କ ଯଜମାନ ପ୍ରତି ସହାନୁଭୂତି ଏବଂ ତାଙ୍କୁ ପାଦୁକା ଦେଇ କେମିତି ସେମାନେ ଏଠି ଆରୋଗ୍ୟ ହେବେ, ଏ ହେଉଛି ଆମର କାମନା। ଆଚ୍ଛା ନନା, କଥାରେ ଅଛି ବିଶ୍ୱାସରେ ଭଗବାନ। କିନ୍ତୁ ଆମେ ବି ଛୋଟବେଳୁ ଦେଖି ଆସୁଛୁ, ଏମିତି କି ଆପଣଙ୍କ ନଲେଜରେ ବି ଥିବେ, ଏଠି ମିନିମମ୍ କେତେ ଜଣ କି ଆମର ସର୍ପଘାତରେ ଆରୋଗ୍ୟ ହୋଇ ଯାଇଛନ୍ତି? ଏ ତ ଆମର ଯିଏକି ବଡ଼ପଣ୍ଡା ଥିଲେ ଲକ୍ଷ୍ମୀଧର ପଣ୍ଡା, ତାଙ୍କ ପୁଅ ହରେକୃଷ୍ଣ ପଣ୍ଡା ଏବଂ ତାଙ୍କ ପୁଅ, ମୁଁ ହେଉଛି ହାକୁଆ ନା ଡାକନ୍ତି, ଶ୍ରୀକାନ୍ତ ପଣ୍ଡା ଭଲ ନା। ମୋ ଦେଖିବା ମରେ ମୁଁ ଏଠି ଯୋଉ ରହିଲିଣି ଆସି 32 ବର୍ଷ ହେଲା, ଯଦି ଠାକୁରଙ୍କ ପାଖରେ ଗୋଟେ ଭୋଗ ଦୋକାନ କରିଛି, କିନ୍ତୁ 32 ବର୍ଷ ହେଲା ସମସ୍ତେ ଯିଏ ବି ଯୋଉଠି ଯାଉନା କାହିଁକି, ଠାକୁରଙ୍କ ପାଦୁକା ପାଇକି ଯିବେ ଏବଂ ଆରୋଗ୍ୟ ହେବେ। ଯିଏ ସବୁ ବାହାରେ ବିଦେଶରେ ରହିଛନ୍ତି, ଫରେନ୍ କଣ୍ଟ୍ରି, ସେ ଆଗେ ଗଲେ ଶିବଙ୍କ ପାଖରୁ ଗୋଟେ ବେଲପତ୍ର ଫୁଲ ନେଇ ମାନସିକ କରି ଯାଆନ୍ତି ଏବଂ ସଫଳ ହେଇକି ଆସନ୍ତି। ଦେଖିଲେ ସାଙ୍ଗମାନେ, କଥାରେ ଅଛି ଆମର ବିଶ୍ୱାସରେ ଭଗବାନ। ଯଦି ଆପଣ କୋଉଠି ଗଙ୍ଗାରେ ବୁଡ଼ ପକେଇବା ଦରକାର ନାହିଁ, ଆପଣଙ୍କ ଯଦି ବିଶ୍ୱାସ ଥିବ, ସାଧାରଣ ଗୋଟେ ଗଡ଼ିଆରେ ବି ବୁଡ଼ ପକେଇଲେ ସିଏ ବି ଗଙ୍ଗା ହେଇଯିବ। ତେଣୁ ଆମ ଏଠି କାଟଣା ପଞ୍ଚାୟତରେ ବାବା କପିଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯେତେବେଳେ ବି ଯାହାର ଅସୁବିଧା ପଡ଼ିଛି, ଯାହାର ବି କୌଣସି ସେଇ ଟାଇପର ସିଚୁଏସନ ଆସିଛି, ବାବାଙ୍କ ଶରଣାଗତ ହେଲେ ବାବା ତାଙ୍କୁ ଆରୋଗ୍ୟ କରିଛନ୍ତି ଏବଂ ଭଲ ବି କରିଦେଇଛନ୍ତି। ତେଣୁ ଏକାଥରେ ଆମେ ଏକା ସ୍ୱରରେ କହିବା, ଓಂ ନମ ଶିବାୟ।